You are watching Mo Thali Mo Style. Welcome to my channel. ଆଜି ଆସନ୍ତୁ ସଣ୍ଡେ ସ୍ପେଶାଲ ଖାସି ମାଂସ ଝୋଳ ରେସିପି କରିବା। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିତ ଭାବେ ଦେଖୁଥିବେ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ମୁଁ 0.5 କିଲୋ ମାଂସକୁ ଗୋଟେ କଂସାକୁ କାଢ଼ି ନେଲି। ତାକୁ ଏବେ ଭଲ ଭାବେ ଧୋଇ ନେବା। ଏବେ ମୁଁ ୟାକୁ ଭଲ ଭାବେ ଧୋଇ ନେଲି। ଚାଲନ୍ତୁ, ଏବେ ୟାକୁ ସିଝେଇ ନେବା। ସିଝାଇବା ପାଇଁ ମୁଁ ପାଣି ହାଲକା ନେଲି। ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ମଟନ୍ ସିଝାରେ ମସଲା ଆଡ଼୍ କରିବା ପାଇଁ ଆସନ୍ତୁ ମସଲା ରେଡ଼ି କରିଦେବା। ମୁଁ କିଛି ରସୁଣ ଆଡ଼୍ କଲି, କାଟି ରଖିଥିବା ଅଦାକୁ ଆଡ଼୍ କଲି, ରାଗ ଅନୁସାରେ ଲଙ୍କାକୁ ଆଡ଼୍ କଲି। ସେଥିରେ କିଛି ପାଣି ଦେଇଦେବା। ତାକୁ ଭଲ ଭାବେ ଏବେ ବାଟି ନେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ମଟନ୍ ସିଝାରେ 1 ଚାମଚ ମସଲା ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ମଟନ୍କୁ ହାଲକା ସିଝେଇବେ, କାହିଁକି ନା ତରକାରୀ ପାଇଁ ମସଲାରେ ପୁଣି ୟାକୁ ସିଝା ହେବ। ଏବେ ୟାକୁ ଭଲସେ ଘୋଡ଼େଇ ନେବା। ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ ସିଝେଇ ନେଲି। ୟାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଲି। ଏବେ ମସଲା ପାଇଁ ପିଆଜ କାଟିବା। ମୁଁ ବଡ଼ ସାଇଜ୍ର ଚାରୋଟି ପିଆଜ ନେଇଛି। ତାକୁ ଏଇଭଳି ଭାବେ କାଟି ନେଲି। ଭିଡ଼ିଓଟି ଶେଷ ଯାଏଁ ଦେଖୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖିଥିବା ପିଆଜକୁ ଗୋଟେ ଥାଳିକି କାଢ଼ି ନେଲି। ସେଇଭଳି ଭାବେ ମୁଁ ଆଳୁକୁ ଦୁଇ ଖଣ୍ଡ କରିକି କାଟି ନେଲି। କାଟିଥିବା ଆଳୁକୁ ପାଣି ଦିହରେ ପକାଇ ନେଲି। ଏବେ ମସଲା ପାଇଁ ତେଲ ଆଡ଼୍ କଲି। ସେଥିରେ ଗୋଟା ମସଲା ଆଡ଼୍ କରିନେଲି। ଗୋଟା ମସଲା ଟିକେ ଭାଜି ହେଇଗଲେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏବେ ଗୋଟା ମସଲା ଭାଜି ହେଇ ଆସିଲାଣି। ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲ ଭାବେ ଭାଜି ନେବା। ଦେଖିପାରୁଥିବେ, ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବେ ମିଶାଇ ନେବା। ପାଣି ଆଡ଼୍ କରିବା। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, 1 ଚାମଚ କାଶ୍ମୀର ଚିଲି ଆଡ଼୍ କରିବା। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଏଇଭଳି ଭାବେ ମସଲାକୁ ମଝିରେ ମଝିରେ ମିଶାଉଥିବେ। ଏବେ ସେଥିରେ ସିଝେଇ ରଖିଥିବା ମଟନର ପାଣିକୁ ଆଡ଼୍ କରି ଭଲ ଭାବେ ମିଶାଇ ନେବା। ଏଇଭଳି ଭାବେ ମଝିରେ ମଝିରେ ମଟନ୍ ସିଝା ପାଣିକୁ ଆଡ଼୍ କରି ମସଲାକୁ କଷିବା। ମସଲା କଷି ହେବା ଯାଏଁ ମଟନ୍ ସିଝା ପାଣିକୁ ଆଡ଼୍ କରୁଥିବା। ଏଇଭଳି ଭାବେ ମଝିରେ ମଝିରେ ମସଲାକୁ ଗୋଳେଇ ନେଉଥିବା। ମଟନ୍ ସିଝା ପାଣିରେ ମସଲା କଷିଲେ ମଟନ୍ ତରକାରୀର ଟେଷ୍ଟ କିଭଳି ଆସେ, ଆପଣମାନେ ଟ୍ରାଏ କରି ଥରେ ଦେଖନ୍ତୁ। ମସଲା ହାଲକା କଷି ହେଇ ଆସିଲାଣି। ସେଥିରେ 1 ଚାମଚ ମିଟ୍ ମସଲା ଆଡ଼୍ କରିନେଲି। ଏବେ ତାକୁ ଭଲ ଭାବେ ମିଶାଇ ନେବା। ମସଲା ଭଲ ଭାବେ କଷି ହେଇଗଲାଣି। ପୁଣି ସେଥିରେ ମଟନ୍ ସିଝା ପାଣିକୁ ଆଡ଼୍ କରି ମିଶାଇ ନେବା। ମିଶାଇ ସାରିଲା ପରେ ସିଝେଇ ରଖିଥିବା ମଟନ୍କୁ ଏବେ ଆଡ଼୍ କରି ନେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏପଟେ ଆଳୁକୁ ଭଲ ଭାବେ ଧୋଇ ନେଇ ମଟନ୍ କଷାରେ ଆଡ଼୍ କରି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ୟାକୁ ଭଲ ଭାବେ ମିଶାଇ ନେବା। ବାକି ରହିଯାଇଥିବା ସିଝା ମଟନ୍ ପାଣିକୁ ଏଥିରେ ଆଡ଼୍ କରି ନେବା। ଏବେ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବା। ଦେଖିପାରୁଥିବେ, ଫୁଟି ହେଇ ଆସିଲାଣି। ସେଥିରେ ଗରମ ପାଣିକୁ ଆଡ଼୍ କରି ନେବା। ମୁଁ ଗରମ ପାଣି ଏଥିପାଇଁ ଆଡ଼୍ କରୁଛି, କାରଣ ଗରମ ମସଲା ତରକାରୀରେ ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଷ୍ଟାଇଲରେ ଖାସି ମାଂସ ଝୋଳ କିଭଳି ଥିଲା। ସାହାଯ୍ୟରେ ଘୋଡ଼େଇ ନେବା। ଦେଖନ୍ତୁ, ତରକାରୀ ଫୁଟିବା ସହ ଆଳୁ, ମାଂସ ମଧ୍ୟ ହାଲକା ସିଝି ଆସିଲାଣି। ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟନ୍ ବି ସିଝିଗଲା ଆଉ ତରକାରୀ ବି ରେଡ଼ି ହୋଇଗଲା। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କଲି, କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରିନେଲି। ଦେଖନ୍ତୁ, ରେଡ଼ି ହୋଇଗଲା ଖାସି ମାଂସ ଝୋଳ। ରେସିପି କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଷ୍ଟାଇଲର ରେସିପି ଆପଣ ଆପଣଙ୍କ ଘରେ ନିଶ୍ଚିତ ଭାବେ କରନ୍ତୁ। ପୁଣି ଏକ ନୂଆ ରେସିପି ସହିତ ଦେଖା ହେବ। Bye bye.